ନୂତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ସେ ବାଜପେୟୀ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ସମେତ ଅନ୍ୟ ବହୁ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଯଶୱନ୍ତ ସିଂଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଛନ୍ତି। ଯଶୱନ୍ତ ସିଂଙ୍କ ପରଲୋକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗଭୀର ଶୋକ ପ୍ରକାଶ କରିବା ସହିତ ସେ ଜଣେ ଦକ୍ଷ ମନ୍ତ୍ରୀ ଏବଂ ପାର୍ଲାମେଣ୍ଟାରିଆନ୍ ଥିଲେ ବୋଲି କହିଛନ୍ତି। ଯଶୱନ୍ତ ସିଂଙ୍କ ଜନ୍ମ 1938 ଜାନୁଆରୀ 3ରେ ହୋଇଥିଲା। ସେ ଭାରତୀୟ ସେନାବାହିନୀର ଜଣେ ଅବସରପ୍ରାପ୍ତ ଅଧିକାରୀ ଥିଲେ। ବିଜେପିର ପ୍ରତିଷ୍ଠାତା ସଦସ୍ୟମାନଙ୍କ ଭିତରେ ଯଶୱନ୍ତ ସିଂ ଅନ୍ୟତମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିଗମାନନ୍ଦ ପୃଷ୍ଟି ରହୁଛନ୍ତି ଆମ ସହିତ, ଆମ ଦିଲ୍ଲୀ ପ୍ରତିନିଧି। ନିଗମାନନ୍ଦ, ଜାଣିବା ପାଇଁ ଚାହିଁବୁ ଇଏ ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଯଶୱନ୍ତ ସିଂଙ୍କ ପରଲୋକ ହୋଇଛି ଏବଂ ଏ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏ ପୁରା ଖବର ଉପରେ ଆପଣଙ୍କ ଠାରୁ ଟିକେ ଅଧିକ ତଥ୍ୟ ଚାହିଁବୁ। ଦେଖନ୍ତୁ, ଯଶୱନ୍ତ ସିଂ ଜଣେ ବିଜେପିର ବରିଷ୍ଠ ନେତା ଥିଲେ, ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟରେ ବଡ ତାଙ୍କର ସେ ଏକ୍ସଟର୍ନାଲ ଆଫେୟାର ଥିଲେ, ଫାଇନାନ୍ସ ମିନିଷ୍ଟର ବି ଥିଲେ, ବିଜେପିର ଜଣେ ତୁଙ୍ଗ ନେତା ଥିଲେ ରାଜସ୍ଥାନର। ତାଙ୍କରି ସମୟରେ ଅନେକ ଯୋଉ ଆପଣ ଦେଖୁଛନ୍ତି ଆର୍ଥିକ କ୍ଷେତ୍ରରେ ଅନେକ ଯୋଉ ସଂସ୍କାର ଆସିଥିଲା ତାଙ୍କ ସମୟରେ ଆସିଥିଲା, ଏବଂ ଭାରତ ପାକିସ୍ତାନ ମଧ୍ୟରେ ସେତେବେଳେ ଯୋଉ ବସ୍ ଚାଲିଥିଲା ସେତେବେଳେ ମଧ୍ୟ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ବିଜେପିରେ ତାଙ୍କର ବହୁତ ଅବଦାନ ଥିଲା, କିନ୍ତୁ କିଛି ଦିନ ପୂର୍ବ ତାପରେ ବିବାଦ ଯୋଗୁଁ ତାଙ୍କୁ ବିଜେପିରୁ ତାଙ୍କୁ ବାହାରିବାକୁ ପଡିଥିଲା ଏବଂ ଶେଷରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସେ ବହୁତ ଦିନ ଧରି କରି ବିମାର ଥିଲେ, କିନ୍ତୁ ସେ ଚଲାବୁଲା ବି ବିଶେଷ ଭାବରେ କରିପାରୁନଥିଲେ। ତାଙ୍କର ପୁଅ ବି ସେଠି ବିଜେପିରେ ଥିଲେ, ସେ ଏମଏଲଏ ଥିଲେ, ପରବର୍ତ୍ତୀ ସମୟରେ କିଛି ମତଭେଦ ହୋଇଥିଲା ଯାହାଫଳରେ ସେ ବିଜେପିରୁ ବାହାରି ଯାଇଥିଲେ। କିନ୍ତୁ ବିଜେପିର ଜଣେ ସେ ବହୁତ ବଡ ତୁଙ୍ଗ ନେତା ଥିଲେ, ବାଜପେୟୀଙ୍କର ବହୁତ କ୍ଲୋଜ ଥିଲେ, ତେଣୁ ବିଜେପିକୁ ମଜବୁତ କରିବାର ବଡ ହାତ ଥିଲା। ତେଣୁ ପ୍ରଧାନମନ୍ତ୍ରୀ ବି ଏବେ ଟ୍ୱିଟ୍ କରିଛନ୍ତି, ଆପଣ ବି କହୁଥିଲେ, ରାଜନାଥ ସିଂ ବି ଟ୍ୱିଟ୍ କରିଛନ୍ତି, ତେଣୁ ତାଙ୍କର ଭାରତର ଯୋଉ ବିଭିନ୍ନ କ୍ଷେତ୍ରରେ ବୈଦେଶିକ କ୍ଷେତ୍ର ହଉ ଆର୍ଥିକ କ୍ଷେତ୍ର ହଉ ଏଥିରେ ତାଙ୍କର ବହୁତ ବଡ ଅବଦାନ ରହିଛି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରତି ଅମର ସ୍ଥିତିରେ ରହିବେ ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ବିଲକୁଲ ନିଗମାନନ୍ଦ, ଆପଣ କହୁଛନ୍ତି କି ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ ହେଇଥିଲା କିଛି ଦିନ ପୂର୍ବରୁ, ତ ବର୍ତ୍ତମାନ ଯେତେବେଳେ ତାଙ୍କର ପରଲୋକ ହେଲା, ସେ ହସ୍ପିଟାଲରେ ଥିଲେ ନା ଘରେ ଥିଲେ, ଏବଂ ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କ ପରିବାର ବର୍ଗରୁ କେଉଁମାନେ ରହିଥିଲେ? ଦେଖନ୍ତୁ, ଯୋଉ ପ୍ରଥମେ ଯେତେବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେ ତ ଦିଲ୍ଲୀରେ କିଛି ତାଙ୍କୁ ବି ଦିଲ୍ଲୀ ଅଣାଯାଇଥିଲା, କିନ୍ତୁ ତାପରେ ସେ ତାଙ୍କୁ ଘରକୁ ନିଆଯାଇଥିଲା, କିନ୍ତୁ ସେଠାରେ ସେ ଚିକିତ୍ସିତ ଅବସ୍ଥାରେ ଥିଲେ। ଏବେ କିନ୍ତୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସେଥିରେ ତାଙ୍କୁ ନିଆଯାଇଥିଲା, ତାଙ୍କର ପୁତ୍ର ଏବଂ ଅନ୍ୟମାନେ ସମସ୍ତେ ତାଙ୍କ ଥିଲେ ଯାହା ଜଣାପଡ଼ୁଛି। ଏବେ ଟିକେ ତାପରେ ଜଣାପଡିବ, କିନ୍ତୁ ପୂର୍ବରୁ ତାଙ୍କୁ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଥରେ ସେତେବେଳେ ଯାହାକୁ ଚିହ୍ନି ପାରୁନଥିଲେ କରୁନଥିଲେ, ପରବର୍ତ୍ତୀରେ ତାଙ୍କର କିଛି ସେଥିରେ ଉପଶମ ହଉଥିଲା, ତାଙ୍କ ଅବସ୍ଥାରେ ଉପଶମ ହଉଥିଲା ଏବଂ ସେ ଟିକେ ଭଲ ବି ହଉଥିଲେ, ତାଙ୍କର ଅବସ୍ଥା ଥିଲା, କିନ୍ତୁ ଦ୍ୱିତୀୟ ଦିନ ଧରି ସେ ବହୁତ ବିମାର ଏହି ହବା ପରେ ଏବେ ତାଙ୍କର ଯୋଉ କି ଅବସ୍ଥା ଥିଲା କିଛି ଦିନ ପରେ ତାଙ୍କ ସେତେବେଳେ ଅବସ୍ଥା ଖରାପ ହେଲେ ହସ୍ପିଟାଲରେ ବିଲକୁଲ। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ନିଗମାନନ୍ଦ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା କିଛି ଦିନ ପୂର୍ବରୁ ତାଙ୍କର, ଏବଂ ତାପରେ ସେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଥିଲେ ଏବଂ ମୃତ୍ୟୁ ସମୟରେ ମଧ୍ୟ ତାଙ୍କ ପରିବାର ଲୋକ ତାଙ୍କ ନିକଟରେ ଉପସ୍ଥିତ ଥିଲେ, ତାଙ୍କ ପୁଅ ମଧ୍ୟ ଥିଲେ ତାଙ୍କ ପାଖରେ, ଏବଂ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କର ପରଲୋକ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଯଶୱନ୍ତ ସିଂଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଥିଲେ ଆମ ସହିତ, ଆମ ଦିଲ୍ଲୀ ପ୍ରତିନିଧି। ଏ ଖବର ଉପରେ ଆମକୁ ଅଧିକ ସୂଚନା ମିଳିଥିଲା।